ସୋର ମହୋତ୍ସବର ଚତୁର୍ଥ ଦିବସ ପାଳିତ ହୋଇଯାଇଛି। ମହୋତ୍ସବର ଚତୁର୍ଥ ଦିବସରେ ମୁଖ୍ୟ ପରିଚାଳକ ଶଶି ସାହୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ବିଜେପି ନେତା ରାକେଶ ମଲ୍ଲିକ ଓ ଈଶ୍ୱର ବେହେରା ଯୋଗ ଦେଇଥିଲେ। ସେହିପରି ଓଡ଼ିଶୀ ନୃତ୍ୟଗୁରୁ ମିତାଲି ଷଡ଼ଙ୍ଗୀ ଯୋଗ ଦେଇଥିଲେ। ବନ୍ଦେ ମାତରମ୍ କଲଚୁରାଲ ଆସୋସିଏସନ ପକ୍ଷରୁ ନାଚ ଓ ଗୀତ ଭଳି ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ ଓଡ଼ିଶା ନ୍ୟୁଜ। Thank you.